ପିଇବା ଭଲ, ହେଲେ ଏମିତି ବି ପାଣି ପିଅନ୍ତୁ ନାହିଁ ଯେମିତି ପିଇ ପିଇ ଆପଣ ମରିଯିବେ। ଆପଣ ଭାବୁଥିବେ ଆମେ ଆପଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛୁ, ଜଳ ଜୀବନ, ହେଲେ ଆମେ ଜଳକୁ ମୃତ୍ୟୁ ସହ ସମତୁଲ କରୁଛୁ। ଦର୍ଶକ ବନ୍ଧୁ, ଆମେ ଯାହା ବି କହିଲୁ ତାହାର ଗୋଟିଏ ବୈଜ୍ଞାନିକ ଭିତ୍ତିଭୂମି ଅଛି। ନିୟମିତ ଭାବରେ ଜଣେ ବ୍ୟକ୍ତି ଦିନକୁ 2-3 ଲିଟର ପାଣି ପିଇବା କଥା, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପାଣି ଆପଣଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ନିକଟରେ ଆମେରିକା ସ୍ଥିତ ଇଣ୍ଡିଆନା ରାଜ୍ୟର ଜଣେ ମହିଳାଙ୍କ ସହିତ ଏମିତି କିଛି ଘଟିଛି। ମହିଳାଙ୍କ ନାମ ଏସ୍ଲେ ସମର୍ସ ଏବଂ ତାଙ୍କ ବୟସ 35 ବର୍ଷ। ସେ ନିଜ ସ୍ୱାମୀ ଏବଂ 2 ଝିଅଙ୍କ ସହିତ ବୁଲିବାକୁ ଯାଇଥିଲେ ଏବଂ ସେଠାରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ମୁଣ୍ଡରେ ଯନ୍ତ୍ରଣା ହୋଇଥିଲା। ଡିହାଇଡ୍ରେସନ୍ କାରଣରୁ ଏମିତି ହେଉଥିବା ଭାବି ସେ ମାତ୍ର 20 ମିନିଟ୍ ଭିତରେ 2 ଲିଟର ପାଣି ପିଇ ଦେଇଥିଲେ। ବାସ୍ ତାପରେ ତାଙ୍କୁ ବେଶୀ ଅସୁସ୍ଥ ଲାଗିବାରୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା ଓ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏଇଠି ଡାକ୍ତର କଥାଟିଏ କହିଲେ, ଏ ମୃତ୍ୟୁର କାରଣ ହେଉଛି ଗୋଟିଏ ରୋଗ ଯାହାର ନାଁ ହେଉଛି ୱାଟର ଟକ୍ସିସିଟି। ଅତ୍ୟଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ପାଣିରେ ଥିବା ଇଲେକ୍ଟ୍ରୋଲାଇଟ୍ସ ରକ୍ତକୁ ପତଳା କରିଦେଇଥାଏ, ଯାହାକୁ ଓଡ଼ିଆରେ ରକ୍ତରେ ପାଣି ଫାଟିବା ମଧ୍ୟ କୁହାଯାଏ। ଏହାଦ୍ୱାରା ବ୍ୟକ୍ତିର ଶରୀରରେ ଥିବା ରକ୍ତ ଅସନ୍ତୁଳିତ ହୋଇପଡ଼େ, ଯାହା ତା ମୃତ୍ୟୁର କାରଣ ହୁଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।